ପଦ୍ୟପ ବାପାର ଉନ୍ମୁକ୍ତ କାଣ୍ଡ। ଗୋଟିଏ କଦଳରେ ନିଜର 22 ବର୍ଷୀୟ ପୁଅକୁ ହତ୍ୟା କରି ଆତ୍ମସମର୍ପଣ କରିଛି ବାପା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ବେଙ୍ଗଲିଖାଣ୍ଡା ଗ୍ରାମରେ। ଗତକାଲି ରାତି ପ୍ରାୟ 10:40 ସମୟରେ ବିପୁଲ ରାୟ ଅତ୍ୟଧିକ ମଦ ପିଇଥିବା ବେଳେ ତାଙ୍କ ପୁଅ ସମୀରନ ରାୟ ଗୋଟିଏ କୁକୁଡ଼ା ଦୋକାନରେ କାମ କରିସାରି ଘରକୁ ଫେରିଥିଲେ। ସେହି ସମୟରେ ଉଭୟ ବାପା ଓ ପୁଅଙ୍କ ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ହେବାରୁ ବାପା ବିପୁଲ ରାୟ ରାଗିଯାଇ ନିକଟରେ ଥିବା ଏକ କୋଦାଳରେ ପୁଅ ସମୀରନଙ୍କ ବେକରେ ବାରମ୍ବାର ପ୍ରହାର କରିବାରୁ ଘଟଣାସ୍ଥଳରେ ହିଁ ସମୀରନଙ୍କ ମୃତ୍ୟୁ ଘଟିଥିଲା ଏବଂ ବାପା ବିପୁଲ ରାୟ ଉମରକୋଟ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ତେବେ ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ନବରଙ୍ଗପୁରରୁ ଜିତେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ୍।